ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋର ଏମ୍ କେ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଖଟା ମିଠା ଲେମ୍ବୁ ଆଚାର ରେସିପି ନେଇକି ଆସିଛି। ଆପଣମାନଙ୍କୁ ମୁଁ ଏଇଟା ଆଜି ଷ୍ଟେପ୍ ବାଇ ଷ୍ଟେପ୍ ବନେଇକି ଦେଖେଇବି, ଆପଣମାନେ ଏହି ଆଚାର ଘରେ ବନେଇକି କେମିତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ମୁଁ ଏଇଠି ଫାଷ୍ଟ କ'ଣ କଲି ନା, ସବୁ ଲେମ୍ବୁକୁ ତୋଳି ନେଲି। ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଲେମ୍ବୁ ହେଇଛି। ଏ ସବୁ ଲେମ୍ବୁକୁ ତୋଳି ସାରିବା ପରେ ମୁଁ ଆକୁ ଭଲସେ ଧୋଇକି ନେଇଗଲି। ଧୋଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି କାଟିବା ପାଇଁ। ଏହି ଲେମ୍ବୁକୁ ଆମେ ଏବେ ଫାଷ୍ଟ କ'ଣ କରିବା? କାଟି ନେବା। ଆପଣମାନେ ଏହି ଲେମ୍ବୁକୁ ଚାରି ଫାଳ ମଧ୍ୟ କରିପାରିବେ। ସାଇଜ୍ ଦେଖିକି ଆପଣ ଦୁଇରୁ କି ତିନି ଫାଳ ମଧ୍ୟ ଏମିତି କରିକି କାଟିପାରିବେ। ଦେଖନ୍ତୁ, ଏଠି ସବୁ ଲେମ୍ବୁକୁ ମୁଁ ଏଠି କାଟିନେଲି। ଦେଖନ୍ତୁ, କେଉଁ ଲେମ୍ବୁକୁ ଚାରି ଫାଳ ମଧ୍ୟ କରିଛି, କେଉଁଟାକୁ ଆଠ ଫାଳ ମଧ୍ୟ କରିଛି। ତାପରେ କ'ଣ କରିଛି? ଏଠି ଗୋଟେ ଡବାକୁ ନେଇଯାଇଛି। ଏଇ ଡବାରେ ଆମେ ସବୁ ଲେମ୍ବୁ ଗୁଡ଼ିକ ରଖିନେବା। ରଖି ସାରିବା ପରେ ଏଠି ଯେଉଁ ଲେମ୍ବୁର ପାଣି ଗୁଡ଼ା ରହିଯାଇଥିଲା, ସେକୁ ମଧ୍ୟ ମୁଁ ସେଇ ଡବାରେ ଦେଇ ଦେଉଛି। ଏବେ ଏଥିରେ ଲୁଣକୁ ଦେଇଦେବା। ମୁଁ ଏଠି 3 ଚାମଚ ଲୁଣ ୟୁଜ୍ କରିଛି। ଆପଣମାନେ ଲେମ୍ବୁକୁ ଦେଖିକି ଲୁଣ ୟୁଜ୍ କରିବେ। ଆକୁ ଏବେ ଭଲସେ ଏମିତି ଫେଣ୍ଟି ନେଉଛି। ଏମିତି ଫେଣ୍ଟିବା ଦ୍ୱାରା କ'ଣ ହେବ ନା, ଲୁଣ ଯେଉଁ ଆମେ ଦେଇଥିଲେ, ଲୁଣ ସହ ଲେମ୍ବୁଟି ଭଲସେ ମିଶିଯିବ। ଏମିତି ଦେଖନ୍ତୁ, ମିଶେଇ ଦେବେ। ଏଠି ଦେଖନ୍ତୁ, ଭଲସେ ଲୁଣ ଆଉ ଲେମ୍ବୁ ମଧ୍ୟ ଏଠି ମିଶି ଯାଇଛି। ଏବେ ଆକୁ 2 ଦିନ ପର୍ଯ୍ୟନ୍ତ ଏମିତି ଡବାରେ ରଖିଦେବେ। ଲୁଣ ଲେମ୍ବୁଟି ଭିତରେ ସଢ଼ିଯିବ। ତାପରେ ଆପଣ ଥାର୍ଡ଼ ଦିନ ଆକୁ ଖରାରେ ଶୁଖେଇ ନେବେ। ଆକୁ ମଧ୍ୟ 2ରୁ 3 ଦିନ ଶୁଖେଇ ନେବେ। ଦେଖନ୍ତୁ, ମୁଁ ଏଠି ଶୁଖେଇ ସାରିଲା ପରେ ଲେମ୍ବୁଟି ଏଇ ପର୍ଯ୍ୟାୟକୁ ପଳେଇ ଆସିଛି। ଆପଣ ବେଶୀ ଶୁଖେଇବେନି। ଦେଖନ୍ତୁ, ଏମିତି ନରମ ହିଁ ଥିବ ଲେମ୍ବୁଟିକୁ ଶୁଖେଇବେ, କାହିଁକିନା ବେଶୀ ଟାଣ ହେଇଗଲେ ଆମର ଆଚାରଟି ଭଲସେ ବନିବନି। ଆଚାର ମସଲା ପାଇଁ ମୁଁ ଏଠି ଜିରା, ପାନମହୁରି, ମେଥି ଏବଂ କିଛି ଜୁଆଣିକୁ ନେଇଯାଇଛି। ଭାଜିକି ଆର ଗୋଟେ ମସଲା ଆମେ ପ୍ରସ୍ତୁତ କରିବା। ଟିକେ ଲୋ ଫ୍ଲେମ୍ରେ ରଖିକି ମୁଁ ଏସବୁ ମସଲାକୁ ଭାଜି ନେଲି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏଠି ଆଚାର ପାଇଁ ମସଲାଟି ରେଡ଼ି ହେଇଗଲା। ଆଚାର ପାଇଁ ମୁଁ ଏଠି 500 ଗ୍ରାମର ଗୁଡ଼ ନେଇଥିଲି। ଆପଣମାନେ ତ ଦେଖିଥିବେ ମୁଁ କେତିକି ଲେମ୍ବୁ କାଟିଥିଲି, ସେଥିପାଇଁ ମୋର 500 ଗୁଡ଼ ହିଁ ଆବଶ୍ୟକ ଥିଲା। ତାକୁ କଡ଼େଇରେ ମୁଁ ଦେଇକି ଆକୁ ଭଲସେ ଆମେ ଏମିତି ଫେଣ୍ଟି ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣିକି ଦେଇ ଦେଉଛି। ତାପରେ ମୁଁ ଏଠି 2 ଚାମଚ ସୋରିଷ ତେଲକୁ ଏଥିରେ ମୁଁ ଦେଇ ଦେଉଛି। ସୋରିଷ ତେଲକୁ ଦେଇକି ଆକୁ ଭଲସେ ମିଶାଇ ନେବା। ଏମିତି ଆମେ 5ରୁ 6 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଆକୁ ଏମିତି ମେଲ୍ଟ କରିନେବା। ଏଠି ମୁଁ 1 ଚାମଚ କଳା ଲୁଣ ଦେଇ ଦେଉଛି। କଳା ଲୁଣ ଦେବା ଦ୍ୱାରା ଏହାର ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଠି ମୁଁ 2 ଚାମଚ ଲଙ୍କା ପାଉଡ଼ର ମଧ୍ୟ ଏଥିରେ ଦେଇ ଦେଉଛି। ଆପଣଙ୍କ ଟେଷ୍ଟ ଦେଖି ରାଗ କମ୍ ବେଶୀ କରିପାରିବେ। 1 ଚାମଚ ହଳଦୀ ପାଉଡ଼ର ମଧ୍ୟ ଏଥିରେ ଦେଇଦେବା। ତାପରେ ଆକୁ ଭଲସେ ଆମେ ମିଶାଇ ନେବା। ମିଶାଇକି ଆପଣ ମାନେ ଏମିତି କୁକ୍ କରି ନେଉଥିବେ, କାହିଁକିନା ଏମିତି ଆମେ ମିଶାଇବା ଦ୍ୱାରା ଆର ପାଗଟି ଯେତେବେଳେ ଅଠା ହେବ, ସେତେବେଳେ ଆମେ ଆକୁ ଲେମ୍ବୁକୁ ପକାଇ ନେବା। ଏବେ ଏଥିରେ ହେଙ୍ଗୁକୁ ପକାଇ ନେଉଛି। ଏଠି ଆମର ଅଠା ପାଗ ହେଇ ଆସିଲାଣି। ଏବେ ସେଥିରେ ଆମେ ଲେମ୍ବୁକୁ ପକାଇ ନେବା। ଲେମ୍ବୁକୁ ପକାଇ ଦେଇକି ଆକୁ ଭଲସେ ଆମେ ମିଶାଇ ନେବା। ଲେମ୍ବୁକୁ ପକାଇକି ବେଶୀ ସମୟ ପର୍ଯ୍ୟନ୍ତ ଆକୁ କୁକ୍ କରିବେନି, କାହିଁକିନା ଆମେ ଗୁଡ଼ଟି ଅଠା ପାଗ ହେଲା ପରେ ହିଁ ଲେମ୍ବୁକୁ ପକାଇଥିବା। ସେଥିପାଇଁ 2ରୁ 3 ମିନିଟ୍ ଆକୁ ରଖିକି ଆମେ ତାପରେ କାଢ଼ି ନେବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି କେଉଁ ଟାଇପ୍ର, ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମେ କ'ଣ କରିବା? ସବୁ ସରିଲା ପରେ ଯେଉଁ ମସଲାକୁ ରଖିଥିଲେ ଆଚାର ପାଇଁକି, ତାକୁ ଆମେ ଏବେ ଏଥିରେ ଦେଇଦେବା। ଦେଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଏବଂ ଲେମ୍ବୁଟିକୁ ଓହ୍ଲେଇ ନେବେ। ଏବେ ଏଠି ଆଚାରଟି କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଏବେ ଏଠି ଆଚାରଟି ଏଇ ଷ୍ଟେଜକୁ ପଳେଇ ଆସିଛି। କେତେ ବଢ଼ିଆ ଦେଖାଯାଉଛି ମଧ୍ୟ। ଏହି ଆଚାରକୁ ଆପଣମାନେ ଆରାମସେ ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବେ। ତାହେଲେ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହ ସେୟାର କରିବେ।